ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। 96 ବର୍ଷୀୟ ବୃଦ୍ଧ ମୃତ୍ୟୁ ପରେ ଉଠି ଠିଆ ହୋଇ କହିଲେ, ଅଭି ହମ୍ ଜିନ୍ଦା ହେ। ଘଟଣାଟି ଆପଣମାନଙ୍କୁ ଟୋଟାଲି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ବହୁତ ସତ, କାରଣ ଘଟଣାଟି ଯେଉଁ ଘଟିଛି, 96 ବର୍ଷୀୟ ବୃଦ୍ଧ ହଠାତ୍ ମୃତ୍ୟୁ ଅବସ୍ଥାରୁ ଜୀବିତ ହୋଇଗଲେ ଆଉ କହିଲେ ମୁଁ ବର୍ତ୍ତମାନ ବଞ୍ଚିଛି। ଏହା କୌଣସି ଚଳଚ୍ଚିତ୍ରର କାହାଣୀ ନୁହେଁ କି ଏହା ମାନେ ମିଛ ବି ନୁହେଁ, କାରଣ ଏହା ସତ୍ୟ ହିଁ ଅଟେ। କାରଣ ଲବକୁଶ ନଗରରେ ସିଞ୍ଚାଇ କଲୋନୀରେ ରହୁଥିବା 96 ବର୍ଷ ବୟସ୍କ ବୃଦ୍ଧ ମାନସୁଖ କୁଶବାଙ୍କ ସହିତ ଏମିତି ଘଟଣା ଘଟିଛି। ମାନସୁଖଙ୍କୁ ମୃତ ଭାବି ଅନ୍ତିମ ସଂସ୍କାର ସମୟରେ ହିନ୍ଦୁ ବୈଦିକ ସମାଜରେ ପରିଜନମାନେ ଯେଉଁ ପୂଜନ କରି ଅନ୍ତିମ ସଂସ୍କାରରେ ସାମିଲ ହେବା ପାଇଁ ସମ୍ପର୍କୀୟମାନଙ୍କୁ ସୂଚନା ଦିଆଯାଇଥିଲା ଆଉ ସମ୍ପର୍କୀୟମାନେ ମଧ୍ୟ ଆସି ପହଞ୍ଚିଥିଲେ, କିନ୍ତୁ ସମ୍ପର୍କୀୟମାନଙ୍କ ଯେଉଁ ସୂଚନା ପାଇ ପହଞ୍ଚିଥିଲେ, କିନ୍ତୁ ଏହି ସମୟରେ ଗୋଟିଏ ଅଦ୍ଭୁତ ଘଟଣା ଘଟିଥିଲା। ଅଚାନକ ସେ ଉଠି କହିଥିଲେ ମୁଁ ଏବେ ବି ବଞ୍ଚିଛି। ଏହାପରେ ସମ୍ପର୍କୀୟମାନେ ନିଜର କାନ୍ଦ ବୁବେଳି ଛେଳି ତାଙ୍କ ଆଡ଼କୁ ଚାହିଁ ରହିଥିଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରିବାକୁ ଲାଗିଥିଲେ, କାରଣ ବୃଦ୍ଧ ଜଣଙ୍କର ଗତ 2 ବର୍ଷ ହେଲାଣି ଗୋଡ଼ ଭାଙ୍ଗି ଚାଲିପାରୁନଥିଲେ। ଆର୍ଥିକ ସ୍ଥିତି ଖରାପ ରହିବା ଯୋଗୁଁ ତାଙ୍କର ଚିକିତ୍ସା ହୋଇପାରୁନଥିଲା। ଦୁର୍ବଳତା କାରଣରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିଲା। ତାଙ୍କ ସାନ ପୁଅଙ୍କ ନିକଟରେ ବୃଦ୍ଧ ଜଣଙ୍କ ରୁହନ୍ତି ଓ ତାଙ୍କ ଉପରେ ନିର୍ଭରଶୀଳ ରହିଥାନ୍ତି। ଘଟଣାଟି ଘଟିଛି ମଧ୍ୟପ୍ରଦେଶର ଛତ୍ରପୁରରେ। ଏହି ଘଟଣା ଅଦ୍ଭୁତ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ 96 ବର୍ଷୀୟ ବୃଦ୍ଧ ହଠାତ୍ ମୃତ୍ୟୁ ଅବସ୍ଥାରୁ ଉଠିକି ଜୀବିତ ହୋଇଛନ୍ତି ଆଉ କହିଛନ୍ତି ଅଭି ହମ୍ ଜିନ୍ଦା ହେ। ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କଥା, ଆମକୁ ବି ଆଶ୍ଚର୍ଯ୍ୟ ଲାଗୁଛି, ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିତ ଭାବରେ। ଆପଣ କ'ଣ କହିବାକୁ ଚାହୁଁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।